ఎవ్రీవన్, నమస్కార్. జయ జగన్నాథ్, వెల్కమ్ టు మై ఛానల్ వస్తా ఎంటర్టైన్మెంట్. నెక్స్ట్ బ్లాగ్ మన నెక్స్ట్ డే ତ ମୁଁ ଅଲରେଡ଼ି ଗାଧେଇକି ପଳେଇ ଆସିଛି ଇଏ ଆମ ଗ୍ରାମ ଦେବତୀ ବୁଢ଼ୀଚାଗୋଳାଏ. ବହୁତ ଦିନ ପରେ ମୁଁ ଆସିଛି ବାହାଘରର ପରେ, ତ ଏଠି ଆକ୍ଚୁଆଲି ବହୁତ ଗରମ ହେଉଛି. ତ ମୁଁ ଆଜି ମୋ ଘରକୁ ବାହାରିବି, ମୁଁ ଆଜି ପଳେଇବି, ଜାଣିଛ ନା ନାହିଁ? ଏମାନଙ୍କ ରିଆକ୍ସନ୍ ଦେଖନ୍ତୁ, ଏମାନେ ମୋ କସିନ୍ ନନ୍ଦ. ମୁଁ ଆଜି ପଳେଇବି କାହିଁକିନା ଆମ ଘରେ ବୁଲିକି ପୁଣି ମୋତେ କଟକ ରିଟର୍ନ କରିବାର ଅଛି. ତ ଆଜି ମୋ ଡେ ସେକେଣ୍ଡ ଡେ ଶ୍ୱଶୁର ଘରର, ତ ମୁଁ ବାହାରିକି ପଳେଇବି. ଅଲରେଡ଼ି ମୋର ଗାଧୁଆ ପଧୁଆ ସାରିଲାଣି, ମାଆ ବି ରୋଷେଇ ସାରିଲେଣି, ତ ଆମେ ଖାଇକି ବାହାରିବୁ. ଆଜିର ଡେଟା କେମିତି ଯାଉଛି ଆପଣମାନେ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ. ଗାଇଛ ଆଉ ଗୋଟେ ନୂଆ ଗୋଟେ ଗୀତ ଜମା ଆସେନି, ଯାହା ଯେମିତି ପାରିଛି କରିଛି. ଏମିତି ବୋଲା ଏମିତି ବୋଲା ଭଲ ଦେଖୁଛ? ହଉଛି ଭଲ ଦେଖାହଉଛି ନା? ଆମ ବାଡ଼ିକି ଯିବ ନା? ଯିବ ମାମା ମାରିବ ବୁଲିକି ଆସିବ? ହଉ ଗଛ ଫାଇନାଲି ଘର କାମ ସବୁ ସରିଗଲା, ଖାଇକି ଆମେ ବାହାରିଲୁ. ମୋ ଘରକୁ ମୁଁ ବାହାରିଲି, ତ ନଣନ୍ଦ ଅଛନ୍ତି ସ୍କୁଲରେ, ତାଙ୍କୁ ଟିକେ ଦେଖା କରିକି ଯିବି. ଗାଁରେ ବହୁତ ଗରମ ହେଉଛି, ଯେମିତିକି ଗରମକୁ ସେମିତି ଶୀତ, ତ ମୁଁ ତ ବହୁତ ଏମିତିରେ ବି ତ ମୋର ବହୁତ ସ୍ୱେଟିଂ ହୁଏ, ଟାଇମ୍ ମୋତେ ବହୁତ ଭଲ ଲାଗିଲା. ତାପରେ ମୁଁ ମୋ ଘରକୁ ଯିବି, କୁନୁପାୟାକୁ ମିଟ୍ କରିବି. ତ ମୁଁ ଚାଲିଲି, ପହଞ୍ଚିସାରିଲା ପରେ ସେଠିକାର ମହଲ ଆପଣମାନଙ୍କୁ ଡେଫିନେଟଲି ସେୟାର କରିବି. ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ. ମ୍ୟାଡ଼ାମ୍ ଏବେ ବାହାରିକି ଆସିବେ, ମ୍ୟାଡ଼ାମ୍ଙ୍କ ପାଇଁ ୱେଟ୍ ଆସୁଛନ୍ତି ମ୍ୟାଡ଼ାମ୍. ଫାଇନାଲି ମୋ ନଣନ୍ଦଙ୍କର ଦେଖା ସରିଗଲା, ତାଙ୍କ ସହ ଦେଖା ହେଇକି ମୁଁ ପଳେଇ ଆସିଲି. ଯାଉଛି ଏବେ ଦିଅରଙ୍କୁ ଦେଖା କରିବା ପାଇଁ, ସେ ଭଦ୍ରକରେ ରୁହନ୍ତି, ତ ମୁଁ ଯାଉଛି ତାଙ୍କୁ ମିଟ୍ କରିକି ଦେନ୍ ଆମ ଘରକୁ ମୁଁ ପଳେଇବି. ମୁଁ ଗୁଡ଼ାକ ପୁରା ସୁଖା ସୁଖା ଦିଶୁଛି କାହିଁକିନା ଦେହ ଭଲ ନାହିଁ, ତାପରେ ସୁଟିଂର ପ୍ରେସର, ଲେଟ୍ ନାଇଟ୍, ଏମିତିଆ ସବୁ, ଏଇ ତ ଜୀବନ ଆଉ କ'ଣ. ଫାଇନାଲି ମୁଁ ମୋର ରାସ୍ତାରେ ମାନେ ଜାମଝାଡ଼ି ପାରିକି ବେତ୍ରା ଯାଉଛି, ଘର ପାଇଁ କିଛିଟା ମିଠା ନେଇକି ଆସିଲି. ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବାହାଘରର ଲେହେଙ୍ଗା, ତାକୁ ଡ୍ରାଇଭର୍ସ ପାଇଁ ଦେବି କାହିଁକିନା ବହୁତ ଦିନ ହେଲା ଘରେ ଥିଲା. ସତ୍ୟ କଥା ଆମେ ସବୁବେଳେ ଭାବନ୍ତି ଆମେ ବହୁତ ପଇସା ଦେଇକି ଲେହେଙ୍ଗା କିଣିବା, ଏ କରିବା, ସେ କରିବା, ବଟ୍ ଆକ୍ଚୁଆଲି ସେଗୁଡ଼ାକ ୱେଷ୍ଟ, ଯାହା ଆମେ ୱାନ୍ ଟାଇମ୍ ତାକୁ ଆମେ ପିନ୍ଧିବା, ତା'ପରେ ସେଇ ଗଡ଼୍ରେଜ୍ରେ ସେମିତି ଥୁଆ ହେବ. ତ ଏକ୍ଜାକ୍ଟ ସେଇଆ ହିଁ ହାଲତ ହେଇଛି, ଆମେ ଏତେ ଟଙ୍କା ଦେଇକି ଡ୍ରେସ୍ କିଣିବା, ସବୁ କରିବା, ୱେଷ୍ଟ ଅଫ୍ ମନି, ସେଇଆ ହିଁ ଥୁଆ ହେବ, ତାକୁ ଡ୍ରାଇଭର୍ସ ପାଇଁ ଦିଆଯିବ, ଏ କରିବ, ସେ କରିବ, ସେଇଆ ହିଁ ହାଲତ ଅଛି. ମୁଁ ବି ତାକୁ ବୋହିକି ନେଇକି ଯିବି କଟକ ଡ୍ରାଇଭର୍ସ ଦେବା ପାଇଁ. ତ ଏମିତିଆ ସବୁ କଥା, ଘରେ ପହଞ୍ଚିଲା ପରେ କୁନୁ ପାଇଁ କ'ଣ କରୁଛି କ'ଣ ନାହିଁ ଦେଖିବା. ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଦିନ ପରେ ଯାଉଛି, ତ ଯିବା. ପହଞ୍ଚିଗଲି, ଏଇଟା ମୋ କୁନୁ ଭାଇ ଟାକି, ଏଇଟା ମୋ ଧୁନୁରୁ ଟାକି,
জয় জগন্নাথ, জয় জগন্নাথ। এই দাগি ধনুটা এই তাই তো কুনু ভাইয়া জয় জগন্নাথ, জয় জগন্নাথ। সে কোন সে গাড়ি চলিও না কোন, তুমি গাড়ি চলিও না কোন। হচ্ছে বাবা বুড়াটে হইতা, উঠে পড় বাবা, উঠে পড়, উঠে পড়, উঠে পড়। জোয়ার জোয়ার ও বাবা, জোয়ার জোয়ার মতে কেবল বুড়াটে হইতা। এই বা মাউসী জোয়ার হইতি, এই জোয়ার কোটি জো মাইকি জোয়ার না আছি সর, কোটি জোয়ার এই জোয়ার না জোয়ার, এই জোয়ার ফিউজ কর দাও তো, কোটি জোয়ার কোটি জোয়ার কোটি জোয়ার কোটি জোয়ার গো হাই অন্নালো জোয়ার জোয়ার হাম্মাকু দবা, এই জোয়ার জোয়ার, এই জোয়ার, এই জোয়ার নম নম জোয়ার, এই জোয়ার জোয়ার বনি জোয়ার জোয়ার বনি জোয়ার বনি মনুয়াতে এক গঙ্গামণি বগা জয় জগন্নাথ। হ্যাঁ সেন্দি পকা, সেন্দি পকা, পকা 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 পকা, জয় জগন্নাথ। গঙ্গা পানি পকাউছু বাবা, আই পকাইছি। হ্যাঁ কোণ বে, হ্যাঁ কোণ খবর তোর, ই কোণ কোণ ইয়ে এই কোণ অনেইলু গুলু করছি বরা, বড়া স্টাইল করছি, মতো তো আসুনি মু খালি খাওছি। আম পুয় এটি করছি অন্য তাকে মুন্ডা দিয়ে কম করছি সেটি। আসিকি ঘরে পৌঁছিগলি, বাপাঙ্কু বি নেইকি আসিলি, তো বাপা আসিগলেনি। এইটি মো ব্লগ কমেন্ট করছি, আশা করছি আজির দিনটি বহুত ভালো লাগিথিব। টাটা, লাভ ইউ অল।